ଦିଅର କହୁଛନ୍ତି ଦିଅର ଭାଇ ଏଇଆ ସେମାନଙ୍କ କଥାରେ ସିଏ କହୁଛନ୍ତି ମୋ ପାଖରେ ମୁଁ କିନ୍ତୁ ରାଜି ନୁହଁ। ସ୍ୱାମୀ ଶ୍ୱଶୁର ଦିଅର ମାନେ ପିଟାପିଟି କରୁଛନ୍ତି ଆଉ, କାରଣ ଏଇଆ ସିଏ ମୋ ଝିଅକୁ ପାଠ ପଢ଼ାରେ ବେଶୀ ମାନେ ଇଏ କରୁନାହାନ୍ତି, ପାଠ ପଢ଼ା ପଢ଼ି ବେଶୀ କରିବାକୁ ଦେଉନାହାନ୍ତି। ମୋ ଝିଅକୁ ସତ୍ସଙ୍ଗ ଯାହା ଇଏ କରେ ସିଏ କରେ ଏଇସବୁ ଉପରେ କରୁଛନ୍ତି, ତାକୁ ଠିକ୍ରେ ଟିଉସନ୍ ସ୍କୁଲ୍ ନେଉନାହାନ୍ତି। ଏଇ କଥା କହିବାରୁ ଆଗ ସ୍ୱାମୀ ବାଡ଼େଇଲେ, ତାପରେ ଦିଅର ଆସିକି ଛାତିକି କାମୁଡ଼ିଲା, ଆଉ ଶ୍ୱଶୁର ବାଡ଼େଇଲା। ଆଉ ମୋ ବାହାଘର 17 ବର୍ଷ ହେଲାଣି। ନା ନା, ଏଇଟା ବହୁତ ଥର ବାହାଘର ମାସେ ପୂର୍ବରୁ ଟର୍ଚର୍ ଷ୍ଟାର୍ଟ ହେଇଛି। ହଁ ହଁ, ବହୁତ ଥର ଥରେ ଆସିକି ଏଠି 10 ବର୍ଷ ତଳେ ମହିଳା ଥାନାକୁ ଆସିଥିଲି, ଗୋଡ଼ା ଧରି କମ୍ପ୍ରମାଇଜ୍ କରିକି ନେଇଯାଇଥିଲେ। ସେକେଣ୍ଡ ଥର ଆସିଥିଲି ଏଇ 4 ବର୍ଷ ତ ପୂର୍ବରୁ ଆସିଥିଲି ଖଣ୍ଡଗିରି ଥାନାକୁ, ସେଠି ବି ସେମିତି ବାଡ଼େଇକି ତଡ଼ିଦେଲେ ଘରୁ। ମୁଁ ଯେମିତି ଜଣଙ୍କ ସାହାଯ୍ୟ ନେଲି, କ'ଣ ନା ପରକ୍ରିୟା ପ୍ରୀତି ଅଛି। ମେନ୍ ହେଉଛି ମୁଁ ଆମେ ଗରିବ ଘରୁ ମୁଁ ବାହା ହେଇକି ଧନୀ ଘରକୁ ଆସିଛି। ଦ୍ୱିତୀୟରେ ହେଉଛି ମୋର ପୁଅ ନାହିଁ, ମୁଁ ପୁଅ ଦେଇପାରୁନି। ଶ୍ୱଶୁର ଏଇ କଥା କୁହନ୍ତି ଯେ ପୁଅ ହେଲେ ମୋ ଘରେ ରହିବୁ, ନହେଲେ ରହିବୁନୁ। ପୁଅ ଦେଲେ ରହିବୁ, ନହେଲେ ରହିବୁନୁ। ସ୍ୱାମୀ କହୁଛନ୍ତି ମୋ ବାପା ମାଆ ଯାହା କହୁଛନ୍ତି ଯଦି ସେଇଥିରେ ଯିବୁ ଯିବୁ, ମୋ ଭାଇ କଥାରେ ଯଦି ଚାଲିବୁ ଚାଲିବୁ, ନହେଲେ ତୁ ତୋର ରାସ୍ତା ଦେଖେ। ଦିଅର କହୁଛନ୍ତି ଦିଅର ଭାଇ ଏଇଆ ସେମାନଙ୍କ କଥାରେ ସିଏ କହୁଛନ୍ତି ମୋ ପାଖରେ ମୁଁ କିନ୍ତୁ ରାଜି ନୁହଁ। ବାଡ଼ିଆ ବାଡ଼ି ସକାଳୁ କରିଛନ୍ତି ଆଉ, ସେଇ ରାଗ ରଖିକି ସବୁ ରାଗ ରଖି ବାଡ଼ିଆ ବାଡ଼ି କରିଛନ୍ତି ଆଉ। ହଁ ହଁ, ମୋ ଜୀବନ ପ୍ରତି ବହୁତ ବିପଦ ଅଛି, ବହୁତ ବିପଦ ଅଛି। ଆଉ ସେମାନେ ବଡ଼ ଘର ଯେହେତୁ, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଶ୍ୱଶୁର ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ଏବେ ରିଟାୟାର୍ଡ଼ ହେଇ ଘରେ ଅଛନ୍ତି। ସ୍ୱାମୀ ଯେଉଁ ଆମର ଫୋନ୍ ଟାୱାର୍ରେ ଟେକ୍ନିସିଆଲ୍ ଅଛନ୍ତି। ହଁ, ଦୋଷୀକି ଦଣ୍ଡ ଦିଏ ଯେମିତି ମିଳିବ, ଦୋଷୀକି ତ ଦଣ୍ଡ ମିଳିବ ନା, ଆଉ କ'ଣ ମୁଁ ଏତେ ଟର୍ଚର୍ ଶୋଉଥିବି, କାଲି କାଲି ସେ ମୋତେ ମାରିଦେବେ। ଲୁହା ରଡ଼୍ରେ ବାଡ଼େଇଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।